ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ଆଉ 4 ମାସ ପରେ ଜିନ୍ଦଲ କମ୍ପାନୀର ଏଇ ବିଶାଳକାୟ ମେସିନ୍ ବର୍ତ୍ତମାନ ପାଇଁ ଜାହାଜରେ ଯେଉଁ ଆସିଥିଲା ବାହାର ଦେଶରୁ, ବର୍ତ୍ତମାନ ପାଇଁ ମାର୍ଶାଘାଇ ଦେଇ, ଦୁହୁରିଆ ଦେଇ ବର୍ତ୍ତମାନ ପାଇଁ ଜିନ୍ଦଲ ଢେଙ୍କାନାଳକୁ ବର୍ତ୍ତମାନ ପାଇଁ ଯାଉଛି। ଦେଖନ୍ତୁ, ଏଇଟା ବିଶାଳକାୟ ଯେଉଁ ମେସିନ୍ଟି 200 ଚକ ବିଶିଷ୍ଟ ଏକ ଟ୍ରକ୍ ଉପରେ ଥୁଆ ହେଇଛି। ଦେଖୁଛନ୍ତି, ତାର ଚକ 200 ଚକ, ଆଉ ସେ ଚକରେ ମଧ୍ୟ ପ୍ରେସର ମଧ୍ୟ ଦିଆ ହେଇକି ବି ଚକ ଦବି ଯାଉଛି। ବର୍ତ୍ତମାନ ପାଇଁ ଟ୍ରାଫିକ ଜାମ୍ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏ ଗାଡି ବାହାରିବା ପୂର୍ବର ଚିତ୍ର ବର୍ତ୍ତମାନ ପାଇଁ ଦେଖନ୍ତୁ। ବର୍ତ୍ତମାନ ପାଇଁ ଲୁହାର ପ୍ଲେଟ୍ ସବୁ ପକାଯାଇଛି। ପ୍ଲେଟ୍ ପକାଯାଇ ତା ଉପରେ ଗାଡିକି ଚଲେଇବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଲୁହାର ପ୍ଲେଟ୍ ସବୁ ବିଛା ଯାଇଛି ପ୍ରଥମେ। ଯେତେବେଳେ ବାହାରିବା ପୂର୍ବର ଚିତ୍ର ଦେଖନ୍ତୁ, କ୍ରେନ୍ ସହାୟତାରେ ସବୁ ଲୁହାର ପ୍ଲେଟ୍ ସବୁ ବିଛା ଯାଉଛି। ଯେତେବେଳେ ଯୋଉଠୁ ବାହାରିଲା, ଲୁଣା ବ୍ରିଜ ପାଖ, ଲୁଣା ନଈ ପାଖରୁ ବର୍ତ୍ତମାନ ଉଠାଯାଉଛି ଜାହାଜରେ ଆସି। ଯେତେବେଳେ ଜୁଆର ସମୟରେ ସମୁଦ୍ରରୁ ଜାହାଜ ବାଟେ, ଜାହାଜ ଦେଇ ଆସି, ଜାହାଜ ଉପରେ ଲଦା ହେଇ ଆସି ଲୁଣା ବ୍ରିଜ, ଲୁଣା ନଦୀ ଦେହରେ ଆସିଲା। ଆଉ ଜୁଆର ଯେତେବେଳେ ଜୋର ପାଣି ଆସିଥିଲା, ସେଇ ସମୟରେ ଲୁଣା ନଦୀ କରରେ ତାକୁ ରଖାଯାଇଥିଲା 3 ମାସ 4 ମାସ ତଳୁ। ବର୍ତ୍ତମାନ ବହୁ ଶହ ଶହ ଲୋକ ତାକୁ ଜଗିଥିଲେ, ସେଠି ରହୁଥିଲେ ସେଠି। ଆଉ ବର୍ତ୍ତମାନ ପାଇଁ ସେ ଜାଗା ଛାଡ଼ିକି ବର୍ତ୍ତମାନ ପାଇଁ ଜାହାଜଟି ବର୍ତ୍ତମାନ ପାଇଁ ସେ ମେସିନଟି ବର୍ତ୍ତମାନ ପାଇଁ ତାର ଗନ୍ତବ୍ୟସ୍ଥଳ ଢେଙ୍କାନାଳର ଅନୁଗୁଳରେ ଥିବା ଯୋଉ ଜିନ୍ଦଲ ଷ୍ଟିଲ୍, ଜିନ୍ଦଲ ଷ୍ଟିଲ୍କି ଯାଉଛି। ଆଉ ଏଇ ବିଶାଳକାୟ ମେସିନ୍ ଦେଖନ୍ତୁ, ଯିବା ପୂର୍ବର ଅବସ୍ଥା। ସେ ଚକ ଦବିଯିବ ଏ ମାଟି ରାସ୍ତାରେ ବା ପିଚୁ ରାସ୍ତାରେ। ଯୋଉ ନୂଆ ରାସ୍ତା ହେଇଛି ଲୁଣା ନଦୀ କୂଳରେ, ଯେଉଁ ଜାହାଜରୁ ଅନଲୋଡ କରାଯାଇଛି ଏଇ ଜାଗାରେ, ଏଠୁ ପୁଣି ଏନ୍ଏସ୍କୁ ଯିବା ପାଇଁ ହେଲେ ସେ ରାସ୍ତା ଦବିଯିବାର ସମ୍ଭାବନା ଅଛି। ସେଥିପାଇଁ କ୍ରେନ୍ ସହାୟତାରେ ଲୁହାର ପ୍ଲେଟ୍ ସବୁ ରାସ୍ତା ଉପରେ ଦେଖନ୍ତୁ ବିଛା ଯାଉଛି କେମିତି। ସେ ବିଛା ଗଲା ପରେ, ତାପରେ ଯାଇ ଏଇ ପ୍ଲେଟ୍ ବିଛା ସରିଲା ପରେ ଆରି ଉପର ଦେଇ ସେ ଏଇ ଯୋଉ ବିଶାଳକାୟ ଟ୍ରକଟି ଯିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଚିତ୍ର। ଏହିପରି ଲୁହା ଚଦର ବିଛାଇ ଦେଖନ୍ତୁ କେମିତି ରାସ୍ତା ହେଇଛି। ଦେଖନ୍ତୁ, ଗାଡି ଯାଉଛି ବୋଲି ପଛରେ କେମିତି ଟ୍ରାଫିକ ଜାମ୍, ସବୁ ଶହ ଶହ ଟ୍ରକ୍ ଠିଆ ହେଇଛନ୍ତି। କାରଣ ଗାଡିଟି ବହୁତ ଧୀରେ ଧୀରେ ତାର କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗ 5ରୁ 10 କିଲୋମିଟର ଘଣ୍ଟା ପ୍ରତି ବେଗରେ ମାତ୍ର ଯାଉଛି। ଯେମିତି ଚାଲିଲା ଭଳିଆ, ଗୋଟେ ସାଇକେଲ ମଧ୍ୟ ତାକୁ ଓଭରଟେକ୍ କରିପାରିବ, ପଳେଇବ ଏତେ ଧୀରେ ଧୀରେ। କାରଣ ହେଭି ୱେଟ୍ର ଏଇ ଗାଡି ଯାଉଛି, ତାକୁ କାଲିବ୍ରେସନ ପ୍ରୋବ୍ଲେମ ମଧ୍ୟ ହେଇଯିବାର ସମ୍ଭାବନା ଅଛି। ତେଣୁ ଧକଡ଼ ଚକଡ଼ କେମିତି ନ ହବ, ଧୀରେ ଧୀରେ ଯାଇ ପହଞ୍ଚିବ। ଆଉ ଲାଗୁଛି ଏଇ ମେସିନ୍ ପହଞ୍ଚିଲା ପରେ ଜିନ୍ଦଲର ଭାଗ୍ୟ ବଦଳିବା ପାଇଁ ଯାଉଛି। ସେ ସମ୍ପୂର୍ଣ୍ଣ ନ୍ୟୁ ଅପଡେଟରେ ବର୍ତ୍ତମାନ ପାଇଁ କମ୍ପାନୀ ଚାଲିବ। ଆଉ ନୂଆ ଭର୍ସନ ସବୁ ଆସିଗଲା। ଏହି ଲୋକମାନେ ଦିନ ରାତି ଏକ କରି 4 ମାସ ହେଲା ଜଗି ରହିଥିଲେ ଏ ମେସିନ୍। ଦେଖନ୍ତୁ, କମ୍ପାନୀ ସେଠି ଯୋଉ ଜେଟି ନିର୍ମାଣ କଲା, ଯୋଉ ଜାହାଜରୁ ଅନଲୋଡ ହେଲା, ଆଉ ଯୋଉ ରାସ୍ତା, ନୂଆ ରାସ୍ତା ତିଆରି କଲା, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଛି। ତାମାନେ ଏ ମେସିନ୍ର ଦାମ ମଧ୍ୟ ଶହ ଶହ କୋଟି ଟଙ୍କା ହେଇଥିବ। କାରଣ ଏଇ ଟ୍ରାନ୍ସପୋର୍ଟେସନରେ ପାଖାପାଖି କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲାଣି ଜିନ୍ଦଲ କମ୍ପାନୀ। ଦେଖନ୍ତୁ ତାର ଚିତ୍ର। ତାହେଲେ ମେସିନ୍ର ଦାମ କେତେ ହେଇଥିବ? କୋଉ ମେସିନ୍ ସେଟା କିଛି ଜଣା ପଡୁନାହିଁ। ତଥାପି ଅନୁମାନ କରାଯାଉଛି କମ୍ପାନୀ ତାର ନୂଆ ଜେନେରେସନକୁ ଆପଣଉଛି ଆଉ ନୂଆ ନୂଆ ମେସିନ୍ ସବୁ ଆଣୁଛି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ଆମର ଏଇ ଯୋଉ ଦୁହୁରିଆ ନ୍ୟୁଜ୍ ଚ୍ୟାନେଲ, ଆକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ।